ଓମ୍ ସର୍ବରୂପମ ଇଦେ ବିଶ୍ରମ ଦେ ଭୀମୟମ ଜଗତ ଅଦହମ ବିଶ୍ୱରୂପାମ ଧାମ ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 6/10/2020 ମଙ୍ଗଳବାର କନ୍ୟା 20 ଦିନ କୃଷ୍ଣପକ୍ଷ ପଞ୍ଚମୀ ତୀର୍ଥ କୃତିକା ନକ୍ଷତ୍ର ଚନ୍ଦ୍ରମା ବୃଷଭ ରାଶିରେ ଅଶ୍ରୁକ ଯୋଗ ବାଳବକରଣ। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ବାର, ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ଚନ୍ଦ୍ରମା। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ପୂଜା ପଟଳରେ ଭାଗ ନେଇପାରନ୍ତି। ଆଜି ଦିବସରେ ଧର୍ମଚର୍ଯ୍ୟା, ଆଜି ଦିବସରେ ଅତିଥି ଅବ୍ୟାଗତମାନଙ୍କର ସେବା ଶୁଶ୍ରୂଷାରେ ସମୟ ଅତିବାହିତ କରିପାରନ୍ତି। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ଗଣେଶଙ୍କୁ ଚିନ୍ତା କରି ଗଣେଶଙ୍କୁ ଗୋଟିଏ ପୁଷ୍ପମାଲ୍ୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବନ୍ଧୁମାନଙ୍କ ଗହଣରେ ସମୟ ଅତିବାହିତ କରିପାରନ୍ତି। ମନ ଆପଣଙ୍କର ଆନନ୍ଦିତ ରହିପାରେ, ନୂତନ ଶିକ୍ଷାନୀତିକି ଆପଣ ଗ୍ରହଣ କରିପାରନ୍ତି। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ଗଣେଶଙ୍କୁ ଗୋଲାପ ଫୁଲମାଳଟି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କୁ ଯାନବାହନ ଆଦିରେ କଷ୍ଟ ଭୋଗିବାକୁ ପଡ଼ିପାରେ। ନୂତନ ଯାନବାହନ କ୍ରୟ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିପାରେ। ଭୂମିଗତ ବା ନୂତନ ଗୃହ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ଆଜି ଦିବସରେ ମିଥୁନ ରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ଗଣେଶଙ୍କୁ 7 ଗୋଟି ଲଡ଼ୁ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ସାହସିକ ପଦକ୍ଷେପ ନେଇପାରନ୍ତି। ଆଜି ଦିବସରେ ସାନ ଭାଇ ଅଧସ୍ତନତ କର୍ମଚାରୀଙ୍କ ପ୍ରତି ଆପଣଙ୍କର ଗରମ ସ୍ୱଭାବ ରହିପାରେ। ଏମାନଙ୍କୁ ଆପଣ ଚଢ଼ା ଗଳାରେ ବା ଏମାନଙ୍କୁ ତଦାରଖ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରାଦିରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ। ଶାରୀରିକ ଶ୍ରମ ଦ୍ୱାରା ଅଧିକ ଫଳ ଆପଣ ପ୍ରାପ୍ତି କରାଇପାରନ୍ତି। ଉପଚାର ସ୍ୱରୂପ ଶ୍ରୀ ଗଣପତିଙ୍କୁ ସୁଗନ୍ଧ ଦ୍ରବ୍ୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷ ଅଧିକ ଅର୍ଥବ୍ୟୟ ଆପଣଙ୍କ ମନକୁ ଆନ୍ଦୋଳିତ କରିପାରେ। କୁଟୁମ୍ବରେ ସୁସ୍ୱାଦୁ ଭୋଜନ ଆଦି ଆପଣଙ୍କୁ ପ୍ରାପ୍ତି ହୋଇପାରେ। କୁଟୁମ୍ବରେ ସୁଖ ଶାନ୍ତି ଆନନ୍ଦର ଲହରୀରେ ଆପଣ ଭାଗ ନେଇପାରନ୍ତି। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ଗଣେଶଙ୍କୁ ଆପଣ ରାଶିରେ ପ୍ରସ୍ତୁତ ଲଡ଼ୁ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ମନ ଆନନ୍ଦ ରହିପାରେ। ବନ୍ଧୁବାନ୍ଧବଙ୍କ ଗହଣରେ ସମୟ ଅତିବାହିତ ହୋଇପାରେ। ନୂତନ ଶିକ୍ଷା, ନୂତନ ଯାତ୍ରାରେ ଆପଣ ଯୋଜନାମାନ ପ୍ରସ୍ତୁତ କରିପାରନ୍ତି। ଉପଚାର ସ୍ୱରୂପ ଶ୍ରୀ ଗଣପତିଙ୍କୁ ଦୁବକେରାଏ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟଟି। ଆଜି ଯେହେତୁ ଗଣେଶ ଚତୁର୍ଥୀ, ଘରେ ଘରେ ଶ୍ରୀ ଗଣେଶଙ୍କର ପୂଜା, ଶିକ୍ଷା ଅନୁଷ୍ଠାନ ଆଦି, ନୂତନ ବ୍ୟବସାୟିକ ପ୍ରତିଷ୍ଠାନ, ପୁରାତନ ବ୍ୟବସାୟିକ ପ୍ରତିଷ୍ଠାନରେ ଭଗବାନ ଶ୍ରୀ ଗଣେଶଙ୍କର ପୂଜା। ଯେଉଁମାନେ ଆଜି ଦିବସରେ ଗଣପତିଙ୍କୁ କାରିଗରଙ୍କ ଠାରୁ ଆଣି ସାଜସଜା କରି ନିଜ ଗୃହରେ ପ୍ରତିଷ୍ଠା କରି ଯଥାଶକ୍ତି ପୂଜାର୍ଚ୍ଚନା କରନ୍ତି, ତାହେଲେ ଭଗବାନ ଶ୍ରୀ ଗଣପତିଙ୍କର ଆପଣଙ୍କ ପରିବାର ପ୍ରତି ଶୁଭ ଦୃଷ୍ଟି ରହିପାରେ। ଏହାଦ୍ୱାରା ଆପଣଙ୍କର ବାଧାବିଘ୍ନ ହେଉଥିବା କାର୍ଯ୍ୟରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବାର ସମ୍ଭାବନା ସୃଷ୍ଟି ହୋଇପାରେ। ତୁଳାରାଶି ବ୍ୟକ୍ତିବିଶେଷ ଅଯଥା ବିବାଦକୁ ଯାଆନ୍ତୁ ନାହିଁ। ଆପଣଙ୍କର ସ୍ୱାଧୀନତା ହାନି ହୋଇପାରେ, ନିଜର ଦ୍ରବ୍ୟ ଚୋରି ହୋଇପାରେ। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ଗଣେଶଙ୍କୁ ଆଖୁରସ ପାନୀୟ ଭାବେ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିପାରନ୍ତି। ବୟସ୍କ ବ୍ୟକ୍ତିବିଶେଷ ଆପଣଙ୍କୁ ଜ୍ଞାନ ପ୍ରଦାନ କରିବା ସହିତ ନୂତନ ଦିଗ୍ଦର୍ଶନର ପଥ ଉନ୍ମୁକ୍ତ କରାଇବାରେ ସାହାଯ୍ୟ ସହଯୋଗ କରିପାରନ୍ତି। ଜ୍ୟେଷ୍ଠ ଭାତୃ ଆପଣଙ୍କ ପ୍ରତି ଭଲ ପାଇବାର ବୃଦ୍ଧି କରାଇପାରନ୍ତି ବା ପୂର୍ବରୁ
ଯେଉଁ କଥାରେ ଜ୍ୟେଷ୍ଠ ଭାତୃ ଅସହମତ ଥିଲେ ଆଜି ଦିବସରେ ଆପଣଙ୍କ କଥାରେ ସହମତ ପ୍ରକାଶ କରିପାରନ୍ତି। ଉପଚାର ସ୍ୱରୂପ ଭଗବାନ ଶ୍ରୀ ଗଣପତିଙ୍କୁ ହଳଦୀ ରଙ୍ଗର ବସ୍ତ୍ର ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କର୍ମତତ୍ପର ରହିପାରନ୍ତି। ପିତୃମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅସ୍ଥିର ରହିପାରେ, ଏହାଦ୍ୱାରା ଆପଣଙ୍କର ମାନସିକ ସନ୍ତୁଳନ ବିଗିଡ଼ି ଯାଇପାରେ। ଉପଚାର ସ୍ୱରୂପ ନାଲି ରଙ୍ଗର ବସ୍ତ୍ର ଶ୍ରୀ ଗଣପତିଙ୍କୁ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା ସହିତ ଅନ୍ୟର ମଙ୍ଗଳ ପାଇଁ ଯୋଜନାମାନ ଆପଣ ପ୍ରସ୍ତୁତ କରିପାରନ୍ତି। ଦେବାର୍ଚ୍ଚନ, ଦେବତା କ୍ଷେତ୍ର ଦର୍ଶନରେ ଆପଣଙ୍କର ଆଜି ଦିବସଟି ସନ୍ମୟ ଅତିବାହିତ ହୋଇପାରେ। ଉପଚାର ସ୍ୱରୂପ ଭଗବାନ ଶ୍ରୀ ଗଣପତିଙ୍କୁ ନାରିକେଳ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷ ବନ୍ଧୁ ବାନ୍ଧବୀଙ୍କୁ ମନେଇବା ପାଇଁ ଆପଣଙ୍କର ସମୟଟି ଆଜି ଅନୁକୂଳ ଅଛି। ଆଜି ଦିବସରେ ଆପଣଙ୍କର ଅସହମତ ଥିବା ବନ୍ଧୁବାନ୍ଧବୀ ସହମତ କରିବା ପାଇଁ ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ଆପଣ ସଫଳ ହୋଇପାରନ୍ତି। ଉପଚାର ସ୍ୱରୂପ ଭଗବାନ ଶ୍ରୀ ଗଣେଶଙ୍କୁ ସେତୁ ଚନ୍ଦନ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତିବିଶେଷ ନୂତନ ବ୍ୟବସାୟିକ ପ୍ରତିଷ୍ଠାନ ଆପଣ ଆରମ୍ଭ କରିପାରନ୍ତି। ପୂର୍ବରୁ ଥିବା ବ୍ୟବସାୟିକ ପ୍ରତିଷ୍ଠାନରେ ଅଧିକ ଲାଭ କରିବା ପାଇଁ ଯୋଜନାମାନ ପ୍ରସ୍ତୁତ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା ଦେଇ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ଶ୍ରୀ ଗଣପତିଙ୍କୁ ପଦ୍ମପୁଷ୍ପ ଅର୍ପଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନାଂ ପ୍ରସିଦ୍ଧତ୍ୱଂ ଦେବୀ ବିଶ୍ୱଆର୍ତ୍ତୀ ହାରିଣୀ ତ୍ରୈଲୋକ୍ୟବାସିନା ମିଢେ ଲୋକାନାମ ବରଦା ଭବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। Thank you.